ଆଠମଲ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକରେ ଘୋଷର ଗ୍ରାମରେ ପଣା ସଂକ୍ରାନ୍ତି ଅବସରରେ ଦଣ୍ଡଯାତ୍ରା ଶେଷ ହେବାକୁ ଯାଉଛି। ମା କାଳୀ ଘୋଷର ଗ୍ରାମ ବୁଲି ପ୍ରତ୍ୟେକ ଘର ଘର ବୁଲି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କୋଭିଡ କଟକଣା ଭିତରେ ଏଥର ଦଣ୍ଡଯାତ୍ରା ହୋଇପାରିଲା ନାହିଁ। ଆଜି ଶେଷ ଦିନରେ ମା କାଳୀ ଘୋଷର ଗ୍ରାମ ବୁଲି ପନ୍ଦାଣ ନେଉଛନ୍ତି। ଏଥିରେ ଯଜାତି ବଘାର, ଦଶପାଳ ଦାସ, କୀର୍ତ୍ତିପାଳ ଦାସ, ରବି ନାରାୟଣ ପ୍ରସାଦ ଟିଲୁ ସହଯୋଗ କରିଥିଲେ। ପୂଜକ ରିଙ୍କୁ ବନମାଳୀ ପୂଜା ଅର୍ଚ୍ଚନା କରିଥିଲେ। କୋଭିଡ କଟକଣା ଭିତରେ ଦଣ୍ଡଯାତ୍ରା ହେଉଛି। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର।